ରାଜଧାନୀରେ ପୁଣି ଶିଶୁ ବିକ୍ରି ଅଭିଯୋଗ, ଏଥର ବି କାରଣ ଦାରିଦ୍ର୍ୟ। ଅର୍ଥାଭାବ ଯୋଗୁଁ ଲାଳନ ପାଳନ କରିବାରେ ଅସମର୍ଥ ଜଣେ ମା ତାର ପଞ୍ଚମ ସନ୍ତାନକୁ ବିକିବାକୁ ହୋଇଛି ବାଧ୍ୟ। ଛୁଆ ବିକ୍ରି ଅଭିଯୋଗ ଆସିବା ପରେ ଅଡୁଆରେ ପଡ଼ିଛନ୍ତି ଭୁବନେଶ୍ୱର ଭରତପୁର ବସ୍ତିରେ ରହୁଥିବା ମିନି ଦାସ। ମିନି ତାଙ୍କର 19 ଦିନର ଶିଶୁ ସନ୍ତାନକୁ 1.5 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ହେଲେ ଶିଶୁ ବିକ୍ରି ଅଭିଯୋଗକୁ ମିନି ଅସ୍ୱୀକାର କରିଛନ୍ତି। ସେ କହିଛନ୍ତି ଦାରିଦ୍ର୍ୟ ଏବଂ ଅର୍ଥାଭାବ ଯୋଗୁଁ ସେ 4ଟି ଛୁଆକୁ ସମ୍ଭାଳି ପାରୁନାହାନ୍ତି। ଆଉ ଗୋଟିଏ ଛୁଆକୁ କେମିତି ସମ୍ଭାଳିଥାନ୍ତେ? ଛୁଆର ଭବିଷ୍ୟତ ପାଇଁ ଜଣେ ବାବୁଙ୍କ ହାତରେ ଟେକି ଦେଇଛି ବୋଲି କହିଛନ୍ତି ମିନି। ମିନିଙ୍କର ସ୍ୱାମୀ ଦିଲୁ ଦ୍ୱିତୀୟ ବିବାହ ବି କରିଛନ୍ତି। ତାଙ୍କର ଦ୍ୱିତୀୟ ସ୍ତ୍ରୀ ସେ ବସ୍ତିରେ ରହୁଛନ୍ତି। ବସ୍ତିର ଜଣେ ବୃଦ୍ଧା ପଦ୍ମା ଦାସଙ୍କ ମଧ୍ୟସ୍ଥତାରେ ମିନି ତାଙ୍କର ଶିଶୁପୁତ୍ରକୁ ଜଣେ ବ୍ୟକ୍ତିଙ୍କୁ ଟେକି ଦେଇଥିବା ଜଣାପଡ଼ିଛି। ଏ ଖବର ପାଇବା ପରେ ଭୁବନେଶ୍ୱର ଚାଇଲ୍ଡ ଲାଇନ୍ ପକ୍ଷରୁ ଥାନାର ଦ୍ୱାରସ୍ଥ ହୋଇଥିଲା। ପୋଲିସ ମିନି ସହ ମଧ୍ୟସ୍ଥ ପଦ୍ମା ଏବଂ ଆଶା ଦିଦିଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏଯାଏଁ ଶିଶୁଟିର ପତ୍ତା ମିଳିପାରି ନାହିଁ। ମିନିର ସ୍ୱାମୀ ଦିଲ୍ଲୀକୁ ଧରି ପୋଲିସ ଶିଶୁର ପତ୍ତା ଲଗାଇବାକୁ ଚେଷ୍ଟା କରୁଛି। ଏ ପିଲାଣୁ ତ ପାଠଶାଠ କିଛି ପଢ଼ିପାରିଲିନି, ବେକାରିଆ କରି ବୁଲିଲି, ସବୁ କଥା ଭାବିଲି ମୁଁ ଛୁଆଟା କାହାକୁ ଦେଇଦେଲେ କିଏ ହେଲେ ସେଡ଼ିଲି ବି ଯିବ, ଟିକେ ଭଲରେ ରହିବ, ଖାଇବା ପିଇବା ତାକୁ ଟିକେ ଭଲରେ ମିଳିବ। ଜୀବନଟା ହତ୍ୟା କଲେ ସିନା ସାର୍ ମା ପାପ ଲାଗିବ। ମୁଁ ସାର୍ ଦାନ କରିଦେଲି, କିଛି ଦେଇନାହାନ୍ତି, କିଛି ଦେଇନାହାନ୍ତି, କିଛି ଟଙ୍କାରେ ଦେଇନାହାନ୍ତି ସାର୍, ଟଙ୍କାରେ ନାଇଁ, କିଛି ଲେଖା ହେଇନି। ତାଙ୍କ ସ୍ୱାମୀଙ୍କର 2ଟା ସ୍ତ୍ରୀ, ଇଏ ହେଲେ ଫାଷ୍ଟ ସ୍ତ୍ରୀ, ଆଙ୍କର 5ଟା ପୁଅ, ଇଏ ତ ତାଙ୍କୁ ପୋଷିପାରିବେନି ବୋଲି ସେଥିପାଇଁ ବିକ୍ରି ଦେଇଛନ୍ତି। ଅଙ୍ଗନବାଡ଼ି ଟିଚର ଏମାନେ ସବୁ କହୁଥିଲେ ଯେ 1.5 ଲକ୍ଷ ଟଙ୍କାକୁ ବିକ୍ରି ହେଇଛି ବୋଲି ଆମେ ଶୁଣିଲୁ, ତ ସତ ମିଛ ତ ସେଇଟା ଆମେ ଆଉ ଜାଣିନୁ।